ଚାବି ପ୍ରେଜେଣ୍ଟ ହେଲା ଟ୍ରେଜେରୀରୁ, ସେ ଚାବି କାମ କଲା ନାହିଁ, ତେଣୁ ଏସ୍ଓପି ଡାଇରେକ୍ସନ୍ ଅନୁଯାୟୀ ଆମେ ତାଲା ଭାଙ୍ଗିଲୁ। ଭାଙ୍ଗି ଭିତରେ ପଶି ଦେଖିଲୁ, ନର୍ମାଲ ପୋଜିସନ୍ ଅଛି, ସେମିତି କିଛି ଅବନର୍ମାଲିଟି ଫେଲ୍ଟ ହେଇନି। ଦେର୍ ଇଜ୍ ଡେଫିନେଟ୍ଲି କିଛି ରିକ୍ୱାୟାରମେଣ୍ଟର ଆବଶ୍ୟକତା ରହିଛି। ଆଲମିରା ଗୁଡ଼ାକ ଯେମିତି ସେମିତି ଅଛି ଆମେ ଭିଡ଼ିଓଗ୍ରାଫି କରିଦେଇଛୁ, ତାକୁ ପୁଣି ପୁନଃ ନୂଆ ତାଲା ପକାଇ ତାକୁ ସିଲ୍ କରି ଟ୍ରେଜେରୀକୁ ଚାବି ପଠାଇ ଦେଇଛୁ। ଏବେ ରଥ ବାହୁଡ଼ା ଯାତ୍ରା ଅଛି, ସୁନାବେଶ ଅଛି, ତେଣୁ ମନ୍ଦିର କର୍ତ୍ତୃପକ୍ଷ ଭୀଷଣ ଭାବରେ ବ୍ୟସ୍ତ ରହିବେ। ସମସ୍ତେ ପ୍ରାୟ ଅସୁସ୍ଥ ହୋଇଗଲେଣି, ଏସ୍ପିଙ୍କୁ ମୁଁ ଦେଖିଲି ସେ ଅସୁସ୍ଥ ହୋଇଗଲେଣି। ସେମିତି ଚିଫ୍ ଆଡମିନିଷ୍ଟ୍ରେଟର୍ ମଧ୍ୟ ବହୁତ କନଷ୍ଟେଣ୍ଟ ଭିତରେ କାମ କରୁଛନ୍ତି, ତେଣୁ ଆମେ ଭାବିଲୁ ଉଚିତ ମନେ କଲୁ ଯେ ଆମେ ପୁଣି ବସିକରି ଆଉ ଗୋଟେ ତାରିଖ ଖୁବ୍ ଶୀଘ୍ର ବସିକରି ଆଉ ଗୋଟେ ତାରିଖ ନିର୍ଣ୍ଣୟ କରିବୁ। ମେ ବି 7 ଦିନ ପରେ ଆମେ ବସିବୁ, ଆମେ ଆଉ ଗୋଟେ ତାରିଖ ନିର୍ଣ୍ଣୟ କରି ପୁଣି ତାକୁ ରତ୍ନଭଣ୍ଡାର ଭିତର ଭଣ୍ଡାର ଖୋଲି ତା ସାମାନ ବାହାର କରି ବାହାରେ ରଖିବୁ ଏବଂ ମରାମତି ପାଇଁ ତାକୁ ଛାଡ଼ିବୁ ଏଏସ୍ଆଇ ବାଲାଙ୍କ ହାତକୁ। ଇଏ କହିଲି ମୁଁ 4 ଦିନ ବର୍ତ୍ତମାନ ଠାକୁରଙ୍କର ପର୍ବ ଅଛି, ତେଣୁ ଏ ଭିତରେ ଆଉ କିଛି ସମ୍ଭବ ନୁହଁ। ଆମେ ପ୍ରାୟ 7 ଦିନ ପରେ ବସିବୁ, କିଛି ରେଷ୍ଟ ଦେବାକୁ ହେବ ଚିଫ୍ ଆଡମିନିଷ୍ଟ୍ରେଟର୍ ଏବଂ ଏସ୍ପି କଲେକ୍ଟର ଉଭୟ ସମସ୍ତେ ଦିନ ରାତି। ଆଜି ଭିଡ଼ିଓଗ୍ରାଫି କରାହେଇଛି ନାଇଁ, ଶୁଣନ୍ତୁ ସେଗୁଡ଼ାକ ପ୍ରକାଶ ଯୋଗ୍ୟ ନୁହଁ ଆପଣ। ନାଇଁ ଆଜ୍ଞା, ଆମେ ଦେଖିଲୁ ଯେଉଁ ପ୍ରକାର ପରିସ୍ଥିତିରେ ଅଛି ଆମେ ତାକୁ ଦେଖିଛୁ, କାରଣ ଆମେ ଭିତର ଦେଖିବାର ସୁଯୋଗ ହେଇପାରିନି, ଆଜି ସମୟ ଅଭାବରୁ ହେଇପାରିନି। ତେଣୁ ଏଇଟା ପ୍ରକାଶ ଯୋଗ୍ୟ ନୁହଁ। ଆମେ ଆମ ଘରର କ'ଣ ସମ୍ପତ୍ତି ଅଛି କ'ଣ କାହା ଆଗରେ କହୁଛୁ, ଆପଣ କ'ଣ କହୁଛନ୍ତି ନିଜର କ'ଣ ଅଛି, ଆପଣଙ୍କ ସ୍ତ୍ରୀ କାହାକୁ କହିବେ, ତାଙ୍କ ସାଙ୍ଗକୁ ଭଉଣୀକୁ ଭାଇକୁ କହିବେ ଯେ ମୋ ଘରେ ଏହା ଗହଣା ଅଛି, ଗହଣାର କିନ୍ତୁ ତାଲିକା ହେବ, ଏ ବିଶ୍ୱାସ ରଖନ୍ତୁ। ଆମେ ଯେତେକ ଲୋକ ଅଛୁ ସମସ୍ତେ ଯୋଗ୍ୟ, ଆମକୁ ଭଗବାନ ବିବେଚିତ କରିଛନ୍ତି ଏ କାର୍ଯ୍ୟକ୍ରମ କରିବା ପାଇଁ, ବିଶ୍ୱାସ ରଖନ୍ତୁ। ସବୁ ଜିନିଷ ସଠିକ୍ ହେବ, ସଠିକ୍ ଚାଲିଛି। ଲୋକଙ୍କ ମନରେ ଯେଉଁ ଆଶଙ୍କା ଥିଲା ଖୋଲା ହେବ କି ନାହିଁ, ଦେଖନ୍ତୁ ବଡ଼ ଉପଲବ୍ଧି, ଆଜି ତାଲା ଖୋଲା ହେଇଯାଇଛି। ଭିତରେ ନିଶ୍ଚିତ ଭାବରେ ଅଛି ଆଜ୍ଞା, 50 ବର୍ଷ ଖୋଲା ହେଇନି, ପଥର ତିଆରି ନିର୍ମିତ ଘର ସିଏ, ତେଣୁ ନିଶ୍ଚିତ ଭାବରେ କିଛି ଡ୍ୟାମେଜ୍ ହେଇଛି, ଭିତରେ କିଛି ପଥର ପଡ଼ିଛି, କିଛି ବିମ୍ ଭାଙ୍ଗିଛି, ଆମେ ଦେଖିଛୁ, ମୋଟାମୋଟି ଦେଖିଛୁ। ଏବଂ ଆମେ ସମସ୍ତେ ଉପବାସ ରହିକରି ଏ କାର୍ଯ୍ୟକୁ 5 ଘଣ୍ଟା ଧରି କ୍ରମାଗତ ଭାବରେ କରୁଥିଲୁ। ଆମେ ଅଲ୍ ଅଫ୍ ଅସ୍ ହାଭ୍ ଗନ୍ ଟେରିବ୍ଲି ଟାୟାର୍ଡ଼, ଅନୁରୋଧ ଆମକୁ କିଛି ସମୟ ଛାଡ଼ି ଦିଅନ୍ତୁ, ଫ୍ରି ଛାଡ଼ି ଦିଅନ୍ତୁ। ସବୁ କରାହେଇଛି, ସମସ୍ତ ଜିନିଷ ଭିଡ଼ିଓଗ୍ରାଫିରେ ହେଉଛି, ପ୍ରତ୍ୟେକ ମୁହୂର୍ତ୍ତ ଭିଡ଼ିଓଗ୍ରାଫି ହେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।